ନମସ୍କାର। ସୋମବାର ଦିନ ଆମ ଘରକୁ କୁଣିଆ ଆସିଥିଲେ। ସେଇଟା ପୁଣି ଖବର ଦେଇକିନା କୁଣିଆ ଆସୁଥିଲେ 10-12 ଜଣ, କିନ୍ତୁ ରୋଷେଇ ହେଉଥିଲା ଆମର 50ରୁ 60 ଲୋକଙ୍କ ପାଇଁ, କାହିଁକିନା ଆମେ ବି ଖାଇବୁ ନା। ଯେହେତୁ ଏଇଟା ସୋମବାର ହେଉଥିଲା, କେହି ଆଇଁଷ ଖାଇବାର ନଥିଲା, ସେଥିପାଇଁ ଭେଜରେ ହେଉଥିଲା ରୋଷେଇ। ଭେଜରେ ଆଇଟମ୍ ଥିଲା ରାଇସ୍, ଡାଲ, ଚିଲି କୋବି, ପନିର ଆଉ କ୍ଷୀରି, ଖଟା। କୁଣିଆ ଆସିଥିଲେ 10-12 ଜଣ। ସେମାନେ ଖାଇସାରିଲା ପରେ ଯାହା ବଳିଥିଲା, ମୁଁ ସେଇଟାର ଭିଡ଼ିଓ କରିଛି। ବର୍ତ୍ତମାନ ଏଗୁଡ଼ା ଯାହା ବଳିଛି, ଏବେ ଆମେ ଖାଇବୁ। ପେଟ ଫୁଲ୍ କରିକି ଖାଇବୁ, ପିଇବୁ, ଶୋଇବୁ। ପେଟ ଫୁଲ୍ କରିକି ଖାଇସାରିବା ପରେ ମୋତେ ଲାଗିଲା ଟିକେ ହଜମ ହେବା ଲାଗି ବାହାରକୁ ବୁଲିଯିବା ଦରକାର। ସେଥିପାଇଁ ଆମେ ଆମ ବିଲ ଆଡ଼େ ବୁଲିବାକୁ ଲାଗିଛି। ସେଇଟା ଆମ ବଡ଼ ବାପା ଲଗେଇଛନ୍ତି। ଯାହାର ଆଖୁ ଦରକାର, ଜମା ବି ଏଇଠି ଆସିବେନି, କାହିଁକି ନା ଏଇ ଆଖୁ ବିଲ ଭିତରେ ବାରହା ରହୁଛି। ସିଏ ସଡନଲି ଆଟାକ୍ କରିବ, ମରିବାର ବି ଚାନ୍ସ ଅଛି। ବାଟରେ ଗଲାବେଳେ ଆମେ ଦେଖିଲୁ ବହୁତ ସାରା କୋବି ଲାଗିଛି। ଆଉ ଏଇଟା କେଉଁ ଗଛ ତ ମୁଁ ଜାଣିନି। ଆଖୁ ଗୁଡ଼ା ବାକି ଆମର। ମାନେ ମୋ ଭିଡ଼ିଓ ଦେଖୁଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଲାଇକ୍ କରିଦେବ, ସେୟାର କରିଦେବ। ଏଇ ଯେଉଁ ଆଖୁ ବିଲ ଦେଖାଯାଉଛି, ୟା ଭିତରେ ସତରେ ସାଉଣ୍ଡ ଶୁଣା ଯାଉଥିଲା। କିଏ ଥିଲା ତ ଆମେ ବି ଜାଣିନୁ। ମେ ବି କୁକୁର ବି ଥାଇପାରନ୍ତି କି ବାରହା ବି ଥାଇପାରନ୍ତି। ଆମେ ତ ସିଆଡ଼େ ଆଗକୁ ପଳେଇଲୁ। ପୁରା ଦୀର୍ଘ 1 କିଲୋମିଟର ଚାଲିଲା ପରେ ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ, ଯେଉଁଟା ହେଉଛି ଖଜୁରୀ ପୋଖରୀ। ଲୋକେସନଟା ଯେହେତୁ ଏତେ ସୁନ୍ଦର ଦେଖାଯାଉଥିଲା, ଆମ ଭିତରୁ କେତେଜଣ ଟିକଟକ୍ ଷ୍ଟାର ଆଉ କ'ଣ ଇନଷ୍ଟାଗ୍ରାମର ବହୁତ ଦାମୀ ଦାମୀ ଲୋକ ଥିଲେ, ସେମାନେ ରିଲ୍ କରିବା ଷ୍ଟାର୍ଟ କରିଦେଲେ।